ଏ ଭଗବାନ କହିଛନ୍ତି ଡର କାହାକୁ ଭୟ କାହାକୁ ବଣ୍ଟି ଅଛି ଚାରିବାକୁ ଏ କୁଲମ କୁଲା ଆଲୋଚିକ ଏ ମାର୍କେଟ ଘାଣ୍ଟୁଛି କୁଲା କଥା କ'ଣ କହିଲେ ତେଲ କହିଲେ କେତେବେଳେ ମୁଁ କହୁଛି ତେଲ ବା ତେଲ ଲଗେଇବା ଭଲ କିନ୍ତୁ ଭେରାଇଟି ତେଲ ଆଜ୍ଞା ମାର୍କେଟରେ ମିଳେ ବୁଝିଲେ କି ତେଲ କମ୍ପାନୀ ହେଲେ ଭାରି ଆକ୍ଟିଭ ଆପଣ ଷଣ୍ଢ ତେଲ ବ୍ୟବହାର କରିଛନ୍ତି ଏମୁ ତେଲ ବ୍ୟବହାର କରିଛନ୍ତି ଛେଳି ତେଲ ବ୍ୟବହାର କରିଛନ୍ତି କରିନାହାନ୍ତି କରିବେ ସେ ଅନୁଭୂତି ନିହାତି ନେବେ ଏଇ କଲ୍ରେ ନେବେ ଜଣେ ଭାଇ ତାଙ୍କର ଜଣେ ଶାଳକଙ୍କର ନମ୍ବର ସେୟାର କରିଛନ୍ତି ଆମ ସାର୍ ଶାଳକ ମହାଶୟ କେଉଁଠି ଅଛନ୍ତି ଆଜି ଆବିଷ୍କାର କରିବା ଲଗା କଲ୍ ନହେଲେ ତେଲ ମାରିକି ତୁମକୁ ପଠେଇଦେବି ବେଲ ଖାଉଥିବ ଏକ ନମ୍ବର ହାଟରେ ହ୍ୟାଲୋ ସ୍ମୃତି ରଞ୍ଜନ ସାର୍ କହୁଥିଲେ କି କ'ଣଟା ସ୍ମୃତି ରଞ୍ଜନ ସାର୍ କହୁଥିଲେ ସାର୍ ହଁ କହୁଥିଲି ସାର୍ ଆକ୍ଚୁଆଲି ମୁଁ ବଣ୍ଟି ନାସପାତି କହୁଥିଲି ସାର୍ ବଣ୍ଟି ନାସପାତି ମେଗା ଅଏଲ୍ସ ଆଣ୍ଡ ଲିମିଟେଡ୍ କମ୍ପାନୀରୁ ସାର୍ ଆଜ୍ଞା ସାର୍ ସାର୍ ଆକ୍ଚୁଆଲି ଆମର ଷଣ୍ଢ ତେଲ ଏମୁ ତେଲ ଆଉ ଏମୁ ଅଣ୍ଡା ଆମେ ସପ୍ଲାଏ କରୁଛୁ ସାର୍ ତ ଆପଣ ସାର୍ ଇଣ୍ଟରେଷ୍ଟେଡ୍ ହେବେ କି ସାର୍ ସାର୍ ଟିକେ ଦୁଇ ମିନିଟ୍ କଥା ହେଇପାରିବି ସାର୍ ଆପଣଙ୍କ ସହିତ ସାର୍ ଆପଣଙ୍କର କୌଣସି ଜଏଣ୍ଟ ପେନ୍ ଆଣ୍ଠୁ ଗଣ୍ଠି ବାତ ମୁଣ୍ଡ ପେନ୍ ଷଣ୍ଢ ତେଲ ଏମୁ ତେଲ ମୋର ଦରକାର ନାହିଁ ଆପଣଙ୍କର ଯଦି ସାର୍ ଇମ୍ପୋର୍ଟାନ୍ସ ଅଛି ଚୁଟି ଝଡୁଛି ଜଏଣ୍ଟ ପେନ୍ ହେଉଛି ତାହେଲେ ନିହାତି ଷଣ୍ଢ ତେଲ ବ୍ୟବହାର କରିପାରନ୍ତି ଫୋନ୍ଟା ନ କାଟି ଆଉ ଥରେ ଲଗେଇଲ ଇଏ ବୁଝିପାରୁନାହାନ୍ତି କିଛି ହ୍ୟାଲୋ ସାର୍ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଫୋନ୍ଟି କଟିଗଲା ସାର୍ ଦୁଃଖିତ ସେଥିପାଇଁ ଡିଷ୍ଟର୍ବ କରିବେ ସାର୍ ଆପଣଙ୍କୁ ଆମେ ଗୋଟେ ଫ୍ରି ପ୍ୟାକେଜ୍ ଦେଇପାରୁ ସାର୍ ଜଏଣ୍ଟ ପେନ୍ ପାଇଁ ସାର୍ ଆପଣଙ୍କ ସାର୍ ହେୟାର ଫଲ୍ ହେଉଛି କି ସାର୍ ଜର୍ମାନରୁ ଆସିବ ସାର୍ 15 ଦିନ ଟାଇମ୍ ଲାଗିବ ସାର୍ ସେଥିପାଇଁ ଆପଣଙ୍କୁ ସାର୍ ଆଡଭାନ୍ସ କରିବା ପାଇଁ ପଡିବ $50 ହ୍ୟାଲୋ ହ୍ୟାଲୋ ସାର୍ ହ୍ୟାଲୋ ସାର୍ ମୋତେ ଆପଣ ହୋଲ୍ଡରେ ରଖିକିରି ଆପଣ ସାର୍ ଏମିତି କ'ଣ ପାଇଁ କରୁଛନ୍ତି ସାର୍ ସାର୍ ଏ କଲ୍ଟି ରେକର୍ଡ଼ କରାଯାଉଛି ସାର୍ ହ୍ୟାଲୋ କି ନନ୍ସେନ୍ସିଆ ଲୋକ ଇଏ କିଏ ଅଦ୍ଭୁତିଆ ଲୋକ ମୁଁ ଜାଣିନି ଇଏ ଯେଉଁ ଭାଇଙ୍କ ମୋ ନମ୍ବର ଦେଇଛନ୍ତି ସେ ମୋର ଜଣେ ଚିହ୍ନାପରିଚୟ ଲୋକ ଇଏ ହେଉଛନ୍ତି ତାଙ୍କ ଶଳା ବିଶ୍ୱାସ କରି ସେ ଶଳା ଗୁଡ଼ା ଶଳା ଆଉ ଇସ୍ କ'ଣ କରିବ ମଣିଷ ଆଉ ତ ଲଗାଉ ଟିକେ ମୁଁ ମଇଁଷି ତେଲ ଦେଇଦେବି ମାରେନି ବିଶ୍ୱାସ କର ଷଣ୍ଢ ତେଲ ମଇଁଷି ତେଲ ଆଉ ଯେଉଁ ତେଲ କହିବି ସେଇ ତେଲ ଦେବି ଲଗାଉ ଟିକେ ନହେଲେ ତେଲ ମାରି ଛାଡ଼ିଦେବି ତୁମେ ହ୍ୟାଲୋ ସାର୍ ନମସ୍କାର ସାର୍ ଆପଣ ସାର୍ ଫୋନ୍ କାଟିଦେଲେ ସାର୍ ମାନେ ତମକୁ ଓଡ଼ିଆରେ କହିଲେ କ'ଣ ବୁଝିପାରୁନାହାନ୍ତି ସାର୍ ୱିଆର୍ ଆକ୍ଚୁଆଲି ପାଇଓନିୟର ସପ୍ଲାଇୟର ଅଫ୍ ମେଲନ୍ ଅଏଲ୍ ଭାଇ ତମେ ସପ୍ଲାଇୟର କହୁଛି ଗୋଟେ ମିଟିଂରେ ଅଛି ବୋଲି ଅର୍ଜେଣ୍ଟ ମିଟିଂରେ ସାର୍ ଆକ୍ଚୁଆଲି ଭାଷା ଖରାପ କରନ୍ତୁନି ସାର୍ ଭାଷା ଖରାପ କରିବା ପାଇଁ ତମେ ବାକି କରୁଛ ଶ୍ରୁତି ବାବୁ ସାର୍ ନମସ୍କାର ନମସ୍କାର ଭାଇ ନମସ୍କାର ସରି ଦୁଃଖିତ ମୁଁ ଆକ୍ଚୁଆଲି ତରଙ୍ଗ ମ୍ୟୁଜିକ୍ରୁ ଅଲାଯୁକ ବଣ୍ଟି କହୁଥିଲି ଆପଣଙ୍କର ଅତି ଘନିଷ୍ଠ ଲୋକ ସୂର୍ଯ୍ୟ ଭାଇ ଆପଣଙ୍କ ନମ୍ବର ସେୟାର କରିଛନ୍ତି ଆଜ୍ଞା ଶୁଣନ୍ତୁ ମୁଁ ଗୋଟେ ମିଟିଂରେ ଥିଲାବେଳେ ଆପଣ ଡିଷ୍ଟର୍ବ କରିଲେ କ'ଣ କରିବେ ସରି ଟୁ ଡିଷ୍ଟର୍ବ ସାର୍ ଆପଣ ତରଙ୍ଗ ମ୍ୟୁଜିକ୍ର ବୁଝିଲି ଗୋଟେ ମିଟିଂରେ ଥିଲାବେଳେ ଆପଣ ହଇରାଣ କରୁଛନ୍ତି ନା ସାର୍ ଆକ୍ଚୁଆଲି ଯଦି ଆପଣ ସାର୍ ଷଣ୍ଢ ତେଲ ନେବେ ସାର୍ ଆମେ 1 ଲିଟରକୁ ସାର୍ 50% ଡିସକାଉଣ୍ଟ କରିଦେଇପାରୁ ସାର୍ ଆପଣଙ୍କୁ ସାର୍ ଉଦର ବୃଦ୍ଧି ହେଇଛି କି ସାର୍ ସରି ଟୁ ଡିଷ୍ଟର୍ବ ଭାଇ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଆପଣ ନିହାତି ଆପଣଙ୍କର ଭିଣେଇ ତ ସୂର୍ଯ୍ୟ ଭାଇ ସେ ଆପଣଙ୍କ ନମ୍ବର ଦେଇଛନ୍ତି ସେ ମୋର ବହୁତ ଭଲ ବନ୍ଧୁ ଆପଣ ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ର ସୋରେ ଅଛନ୍ତି ପ୍ରୋଗ୍ରାମ ନାଁ ହେଉଛି ଅଲାଯୁଗ ବଣ୍ଟି ଆଉ ମୁଁ ପ୍ରୋଗ୍ରାମର ହୋଷ୍ଟ ଠିକ ଅଛି ଭାଇ ମିଟ୍ ନାଇଁ କହି ହବନି ପୁରା ମୁଁ କହୁ ଷଣ୍ଢ ତେଲ ସପ୍ଲାଇ କରୁ କରୁ ଆଙ୍କର ହେଇଗଲି ଭାଇ ଠିକ ଅଛି ତରଙ୍ଗ ମ୍ୟୁଜିକ୍ ତରଫରୁ ମୋ ତରଫରୁ କୋଉ ଗୀତ ଦେଖେଇବି ହଉ ଦେଖ ମୁଁ ଦେଖେଇ ଦଉଛି ଆପଣ ମିଟିଂ ଆଟେଣ୍ଡ କରନ୍ତୁ ଶନିବାର ଦିନ ଶୋ ଦେଖିବେ 8:00 ବେଳେ ହଉ ବହୁତ ଶୁଣିଲି ଏଇଥିପାଇଁ ବସେଇଛ ମୋତେ ଆଣିକି ଖାଲି ଶୁଣୁ ଏମିତି ଗପ ବୋଲି ଚାଲ ଗୀତ ଦେଖ କନିଆ ରେଡ଼ି ବର ବି ରେଡ଼ି ପକାଅ ହାତ ଗଣ୍ଠି ଝିଅ ପକାଅ ହୁଳ ହୁଳିରେ ପୁଅ ମାର ରେସିପି କନିଆ ରେଡ଼ି ବର ବି ରେଡ଼ି
ଅଛି ଝିଅ ପକା ହୁଳ ହୁଳିରେ ପୁଅ ମରରେ ସିଟି ସିନେମା ହଉ ହାପି ଏଣ୍ଡିଂ ବିଗିନ୍ ହଉ ପାର୍ଟି ପାଟି ପାଟି ପାଟି।